जगह को मो पुओ पाइया को दे ଏଇ ଦିନେ ବଡ଼ ମା ଆମ ଜଗାକୁ ତମ ପୁଅ ବାୟା ହାତରେ ମୁଁ ଟେକିଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଯୋଉଠିକି ସେ ବିଧର୍ମୀ ମାନଙ୍କର ପାପ ନଜର ନ ପଡ଼ିବ। ବାୟାନା ନେଇଯାଅ, ଆମ ଜଗାକୁ ତମେ ନେଇଯାଅ, ବହୁତ ଦୂରକୁ ନେଇଯିବ। କିନ୍ତୁ ଗୋଟେ କଥା ମନେ ରଖିଥିବ ବାୟାନା, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ସବୁ ଦେଖୁଛି। ପତା ଥିଲେ ତା ଆଖିକୁ ନିଦ ଲାଗିଯିବ। ନିଦ ଲାଗିଲା ବେଳେ କାଳେ ତା ଭକ୍ତ କୋଉଠିକି ତାକୁ ବିକଳରେ ପଡ଼ି ଡାକୁଥିବ, ସେ ନ ଜାଣିପାରିବ। କେବଳ ସେଇଥିପାଇଁ ଦେଖୁଛି ତା ଭକ୍ତ ମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ହଉଛି ତାର ଚନ୍ଦ୍ର। ଅପଲୋକ ନୟନରେ ସେ ସବୁ ଦେଖେ, ସବୁ କିଛି ଦେଖେ। ଭାଇଆ ସଫା ସଫା ଜଗାର ପାଦ ନାହିଁ, ନାଟକ ସଇଲା। କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥରି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚିପାରେ। ଭାଇ ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚିପାରେ। 60 କୋଟି ଭୋଗ ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦୀ ଘୋଷ ଗୋଡ଼େନି। ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ବାଇୟା, ଖାଇଲା ଠାକୁର ସିଏ। ସକାଳେ ସନ୍ଧ୍ୟାରେ ଫଳମୂଳ ଟିକେ ଦବ, କିଛି ନ ଦେଇ ପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବ। ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। କାଳେ ତା ଆଖିରୁ ଲୁହ ଝରିଲେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ। କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡେନି। ଦେଶୀ ଟୋକାଟା ବିଦେଶୀ ଆଳୁ ଦବୁନୁ ତାକୁ। ଏ ସୁନା ତୁ ତ ସବୁ ଜାଣିପାରୁ, ଆରେ କେମିତି କିଛି ଜାଣିପାରୁନୁ ରେ, କେମିତି କିଛି ଜାଣିପାରୁନୁ ତ? ବାଳୁ ଖାଲି ଖାଆନ୍ତି। ତୁ ସତରେ ଆମକୁ ଛାଡ଼ି ଚାଲିଯିବ? ସେହି କଥା ସେ କହୁଛି। ଆମ ପାଇଁ ତୋ ମନରେ କଣ ଟିକେ ବି ଦରଦ ନାହିଁ? ଦେଶୀ ଆଳୁ ଦବୁ। ସତରେ ସତରେ ବଡ଼ ବେଦରଦି ତୁ କଳା ସାନ୍ତ।